ବ୍ଲକ ନାଲକୋ ଥାନା ଅନ୍ତର୍ଗତ କାଣ୍ଡସରା ଗ୍ରାମ ପଞ୍ଚାୟତ କହ୍ନେଇ ନଗରରେ ଘଟିଛି ଏକ ଦୁଃଖଦ ଘଟଣା। କେତେ ଆଶା କରି ଚାହିଁ ରହିଥିଲା ଆଉ କିଛି ଦିନ ପରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ମୁଁ ଭଲ କଲେଜରେ ପାଠ ପଢ଼ିବି। ଅନୁଗୁଳ ଜିଲ୍ଲାରେ ଛତୁ ଫୁଟିଲା ଭଳି ଖୋଲିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା। ଏମାନେ ଗ୍ରାମର ଅଣଶିକ୍ଷିତ ମହିଳାମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଋଣ ଦେଉଛନ୍ତି, ଫଳରେ ନିରୀହ ଗରିବ ଲୋକେ ପ୍ରଭାବିତ ହୋଇ ଋଣ ନେଉଛନ୍ତି। ପରେ ଉକ୍ତ ସଂସ୍ଥା ମୋଟା ଅଙ୍କର ସୁଧ ଯୋଡ଼ି କିସ୍ତି କିସ୍ତି କରି ଟଙ୍କା ଆଦାୟ କରୁଛନ୍ତି। ମୋଟା ଅଙ୍କର ସୁଧ ଦେଉଥିବାରୁ ଅନେକ ମହିଳା ଠିକ୍ ସମୟରେ ଋଣ ଶୁଝି ପାରୁନାହାନ୍ତି, ଫଳରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ପାଳିତ ଗୁଣ୍ଡାମାନେ ଆସି ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଘଟିଛି ନାଲକୋ ନଗର ଥାନା ଅନ୍ତର୍ଗତ କହ୍ନେଇ ନଗର ଅଞ୍ଚଳରେ ଏକ ପରିବାରରେ। ଜଣେ ମହିଳା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣିଥିଲେ, ସଠିକ୍ ସମୟରେ ଋଣ କିସ୍ତି ଦେଇପାରିନଥିଲେ। ଉକ୍ତ ସଂସ୍ଥାର କର୍ମଚାରୀମାନେ ଆସି ବିଭିନ୍ନ ସମୟରେ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହ ଧମକ ଚମକ ଦେଉଥିଲେ। ଅର୍ଥ ଲଗାଣ ସଂସ୍ଥାର କର୍ମଚାରୀମାନେ କିଛି ଗୁଣ୍ଡାମାନଙ୍କୁ ସାଙ୍ଗରେ ଆଣି ଉକ୍ତ ମହିଳାଙ୍କ ଘରକୁ ଆସୁଥିବା ଖବର ପାଇ ନାବାଳିକା ଝିଅକୁ ଘରେ ଛାଡ଼ି ବାପା ମା ପଳାଇଥିଲେ। କିଛି ସମୟ ପରେ ଘରକୁ ଫେରିଥିଲେ ଓ ଝିଅକୁ ଡାକିଥିଲେ। ଭିତରୁ କୌଣସି ଉତ୍ତର ନ ଆସିବାରୁ ଝରକା ବାଟରେ ଦେଖିଥିଲେ ଝିଅ ଲୁଗାରେ ଫ୍ୟାନ୍ରେ ଝୁଲି ପଡ଼ିଛି। ସଙ୍ଗେ ସଙ୍ଗେ ଝିଅ ବଞ୍ଚିଥିବା ଭାବି ପଡ଼ିଶା ଲୋକମାନଙ୍କ ସହ କବାଟ ଭାଙ୍ଗି 108 ଆମ୍ବୁଲାନ୍ସରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ଉକ୍ତ ସଂସ୍ଥାରୁ ଆସିଥିବା ବ୍ୟକ୍ତିମାନେ ଝିଅ ଆଗରେ ବାପା ମାଆଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଝିଅକୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ନେଇ ନାବାଳିକ ଝିଅଟି ମାନସିକ ଭାରସାମ୍ୟ ହରାଇ ଘରେ ଆତ୍ମହତ୍ୟା କରିଦେଲା। ବାପା ମା ଘରକୁ ଫେରିବା ବେଳକୁ ସବୁଦିନ ପାଇଁ ଝିଅ ଶୋଇଯାଇଛି। ନାଲକୋ ନଗର ଥାନାରେ ଅଭିଯୋଗ ପରେ ଶବକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପରେ କାଣ୍ଡସରା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ବେହେରା, ସମାଜସେବୀ ଚିନ୍ମୟୀ ଦାସ, ସୁଧାକର ସାହୁ, ନିହାରଞ୍ଜନ ପଟ୍ଟନାୟକ, ଭୋଳା କୁମାର ଚୌଧୁରୀ ଓ ପଡ଼ୋଶୀଙ୍କ ସହାୟତାରେ ଅନୁଗୁଳ କରଡ଼ା ଗାଡ଼ିଆ ଶ୍ମଶାନରେ ଶବଦାହ କରାଯାଇଛି। ତାର ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ଘଟଣା ବାରମ୍ବାର ଘଟୁଛି, ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।